शुण गायक पचारुची मुई गोटी गोटी करी मते देव बुझाई आ शुणुथिबी मन देई हे गायक शुणुथिबी मन कुआ पंडित केड़े सुंदर कथा दैव जोगे विधाता गड़ी अच्छी एका कुह तुम भारता सुनी मन एका अरे की प्रसन्न धन गलाई चुमती कुह कुह सबारे मो कालिया हाथी आज शुणब कने झटतिए मो धन हेले शुणबी करना दियोर नाई की देड़ सुर नाई दियोर नाई की देड़ सुर नाई नेखा कले मो स्वामी भाई आउ पदे पदे देव कई मो गायक आउ पदे पदे देव कई कौन हला दियोर नाई की देड़ सुर नाई लेखा कले हेबो मो भाई तार भाई पिठिकी देल पेटुकू देल पिठिकी थोइल हके महाने एबे लगाइल नाट जहा सुन कहूची प्रसन्न मु एबे लगाइल नाट जहा सुन कहूची प्रसन्न मु बोईरानी ग्रामे की नाटक करली आज्ञा बोईरानी ग्रामे की नाटक करली ए नानी हेटी चाहा न मिलिला आउ सुन संगात नानी मोर केते कहू अछु बड़ कहू सुन संगात नानी बोली आईली धाई चाहा काई काई की पड़ीला भाई हरे आके तो महाना पूरे हमें महाना बाप चाहरे होई गलेनी आके तो बोना आदो की चाह देवे तो सिनारे महाना हेले की चाह देवे तो ए भाई गोटे कथा सुनो बारी बाईगाण सागरे मनो ना बारी बाईगाण साग हेटी महाना घर जो चाहा डाक देले से तो बढ़िया होई बागरे केड़े सुंदर नना चाहा टाणु थिला बसी चिनारे केड़े सुंदर अरे प्रश्न कहती दंडरे बसिन भई तार भाई हेब मात्र शाशुर से पुओ नहीं जे कहती मु तो काहाकू बांधी बिया गलो सुन संगात नानी शुणी छानिया ना गुची गलो सुन संगात
ଭାଇ ଆଉ ଥରେ ଟିକେ କଥାରେ କୁହ କହିଦେବା କୁହ ଦିଅର ନାହିଁ କି ଦେଢଶୁର ନାହିଁ ଦିଅର ନାହିଁ କି ଦେଢଶୁର ନାହିଁ ଲେଖା କଲେ ମୋ ଘଇତାର ଭାଇ ବାଃ ହଁ ହଉ ହବ ଆଗା ହବ ଆଗା ଆଉ ଘଇତାର ଭାଇ ହଉଛି ତ ହଉଛି କର ଦେଖିଆ ହେଲେ ମୁଁ କରୁଛି ତମର ଦେଖ କଣ ଦେଖିବ କାହିଁ ଦଉଛ ମାଷ୍ଟେ ଆଉ ସେମିତି କହୁନ ମୋର ଦେଖ ବୋଲି କହୁଛ ଆଉ ନାଟକ କଲେ ଆମର ଦେଖିବନି କି ହଁ ହଁ ସେମିତି କହୁନ ଏ ଆଗ ଝନକ ଝୁଣ୍ଟିଆ ତ ପାଦେ ଅଛି ବଳା ଝନକ ଝୁଣ୍ଟିଆ ତ ପାଦେ ଅଛି ବଳା ଶୁଣରେ ଭାଇ ନା ଏବେ ପ୍ରସନ୍ନ ବାଉଳାରେ ସଂଗାତନ ନା ରାମାୟଣ ଗୁଣ୍ଠ ଗୁଣ୍ଠ କହୁ ଅଛି ସିନାରେ ସଂଗାତନ ତାଙ୍କର ପ୍ରାଣ ମୋର କରିବାକୁ ପରା କରିଛ ବାହାନା ହେ ସଙ୍ଗାତ ନନା ତୁମେ ନାଚ କରିବାର ପାଇଁ କରୁଛ ବାହାନା ହେ ସଙ୍ଗାତ ନନା ପ୍ରସନ୍ନ କୋଠେ ଅଛି ଟିକିଏ ଅନା ଆଉ ନାଚ କରିବାର ପାଇଁ ନକର ମନା ସଙ୍ଗାତ ନନା ହଉ ପ୍ରସନ୍ନ କୋଠେ ଅଛି କରନ୍ତୁ ଭାବନା ହେ ସଙ୍ଗାତ ନନା ଏ ବାବୁ ଆରେ ଦିନେ ପୁଣି ଲଙ୍କାରାଜ ହେଲା ବଳିଆର ଦଶରଥ ବୀରପୁরে গোটাই লাগিলাম আরে সেদিন সে দশরথ ছানিয়া হইলাম ঘরে যাই কবাট কোণরে লুচিলাম কেড়ে কথা কলা এত রাবণর অবরং মারিদেব পুনি প্রাণ খাইব কাহার সে রাবণ কହୁଛି যদি মো কথারু বাহার হব আচ্ছা আচ্ছা ততে মু মারিদেবি মারিদেব কোন না তো কোଳରେ ଯିଏ ଜନ୍ମିବ ସିଏ ମତେ ମାରିବ ମୋର ଶତ୍ରୁ ହବ ଏଣୁ କରି ଗୋଟିଏ କାମ କରେ କଣ କଲେ କଲା ବ୍ରିଜ ଗୋଟା କରେ ମତେ ଦିଅ ନେଇଣ ଏ କଥାରେ ବାବୁ ମୋର ନାହିଁ ତ ମନ ହଉ ଯଦି ସେ କଥା ନ ପାଏ ମତି ମୁଁ ମହାଭାରତ କଥାରେ କହୁଛି ଝଟଟି ଫିଟି ଯାଉ ତୁମର ବତ ଫିଟି ଯାଉ ବଚନ ହେ ଶୁଣିବେ ଲୋକ ଆରେ ଶୁଣ ରେ ଭାଇ ନା ମୁଁ ସେଇଟା କରିବାକୁ ଯାଉଥିଲି ଯୋଉଦିନ ଦଶରଥ ତାଙ୍କର ବୀର୍ଯ୍ୟଟାକୁ ଦେଇ ଯାଇଛନ୍ତି କାହାକୁ କୌଶି କରି ଏଇଟା ହବନି ସେ ରାବଣ ଭାଇ ହଉଛି ବିଭୀଷଣ ଭାଇ ହଉଛି ରାମ ତାକୁ ଭାଇ ହଉଛି ହଉ ତମର ନ ହେଇପାରେ ଦିଅର ନାହିଁ କି ଦେଢଶୁର ନାହିଁ ନେଖା କଲେ ମୋ ଘଇତାର ଭାଇ ହେଲାନି କିଏ ସିଏ ଦିଅର ନାହିଁ କି ସୀତାର ଦିଅର ହବ ନା ଦେଢଶୁର ହବ ସେ ତ ବାପା ହବ କାହିଁକି ରାବଣର ଭାଇ ସୀତାର ଦେଢଶୁର ହବ ଲେଖା କଲେ ଦେଢଶୁର କାଣେ ନ ହବ ଲେଖା କଲେ ହଉ ଆରେ ଗୋଟିଏ କଥାରେ ଭାଇ ନ ପାଇଲା ମନ କୁନ୍ତି ଠାରୁ ଜନ୍ମରେ ଯେ କନ ଅର୍ଜୁନ আরে দুদষ্টিরা জন জন্ম যে হইছি সে তো ধর্ম নন্দন রে মু কহুছি বাচি হইরে কান বাটে কোন যেবে জন্ম হেলাম
ବାପ ପବନ କବଳାରେ ବିମୋଚନ ବଳ ଅଶ୍ବିନୀ କୁମାର ସହଦେବ ହୋଇବ ଫିଟି ଯାଉ ତୁମର ହେ ବାଣୀ ବଚନ ହବ କି ନ ହବ ମତେ ବତାଇବ ହୋଇତାର ଭାଇ ବାପ ନ ହେବ ଧନ ଦିଅର ନାଇଁ କି ଦେର ଚୁର ଯେ ନାହିଁ ଲେଖା କଲେ ହେବ ଯେ ହୋଇତାର ଭାଇ ଏପଟେ କହୁଛି ମୁଁ ଏ 5 ଜଣ ମନ ପାଇବ ନା ନାଇଁ ରେ ନନ୍ଦ ନନ୍ଦ ଫିଟି ଯାଉ ତୁମର ହେ ବାଣୀ ବଚନ ଶୁଣିବାକୁ ଲୋକ ଯେଡ଼େ ରିଚନ୍ତି କାନ ଆରେ ଯୋଉଦିନ ଦେଖନ୍ତି ମାଳା ଧରି ଗଲା ସେଦିନ ଧର୍ମ ଦେବତାଙ୍କୁ ଯେ ଡାକିଲା ଧର୍ମ କଂସରୁ ଜନ୍ମ ଯଦୁ ଦୃଷ୍ଟିର ବାପ କର୍ଣ୍ଣ ବାଟେ ଜନ୍ମରେ ସେ ତ କର୍ଣ୍ଣ ବୀର ହବ କିଏ ବାଟେ ହବ ପାଖରେ ଆଗ ଅଛି ଯେ ତମେ ଇଆଡେ ସିଆଡେ ପଳଉଛ ଆଉ ପାଖରେ ଆଗ ଅଛି ଲାଖ ପିନ୍ଧିକିରି ଆଣିଲେ ଦ୍ରୌପଦୀଙ୍କୁ ତେଣୁ 5 ଭାଇ ଯାକ ବିବାହ ହେଲେ କାହିଁକି କୁମ୍ଭାର ଶାଳକୁ ଗଲେ ଯେତେବେଳେ ମା କୁନ୍ତି ଅଛନ୍ତି କହିଲେ ମା ଆଉ ଆମେ ସଭାକୁ ଯାଇଥିଲୁ ଆମେ ଗୋଟେ ଫଳ ଆଣିଛୁ କୁନ୍ତି ବିଚାର କଲେ ବଣରେ ବୁଲୁଛି ତ କଣ ଫଳ ଆଣିଥିବ କହିଲା ଯଦି ଫଳ ଆଣିଛ 5 ଭାଇ ଯାକ ବାଣ୍ଟିକିରି ଖ ଦେଖିଲା ବେଳୁ ଦ୍ରୌପଦୀ କଣ କରିବେ ଯୁଧିଷ୍ଠିର ଭୀମ ଅର୍ଜୁନ ନକୁଳ ସହଦେବ 5 ଭାଇ ଯାକ ବିବାହ ହେଲେ ମାତ୍ର ଅର୍ଜୁନଙ୍କ ଭାରି ଯା ଦ୍ରୌପଦୀ ଅଟଇ ଏ ଯୋ 4 ଭାଇ ବାବୁ ରେ ଅଛନ୍ତି ଯେ ରହି ଏମାନେ ଦିଅର ହେବେ ନାହିଁ ନକୁଳ ସହଦେବ ହୋଇ ତାର ଭାଇ ଏବେ ଲେଖାରେ ହୋଇଯିବ ଭୀମ ଯୁଧିଷ୍ଠିର ଦେଢ଼ ସୁର ତ ହେବେ ନାହିଁ ଦ୍ରୌପଦୀଙ୍କ ସଙ୍ଗେ ପ୍ରେମ ଯେ ଦିଅନ୍ତି ଲଗାଇ ଦିଅର ନାଇଁ କି ଦେଢ଼ ସୁର ନାଇଁ ଏମାନେ ଦିଅର ହେବେନି ସେମାନେ ଦେଢ଼ ସୁର ଲେଖା କଲେ ହେବେ ମୋର ଘଇ ତାର ଭାଇ ମୋର ସ୍ୱାମୀ ଅଟନ୍ତି ଯେ ବୀର ବର ଅର୍ଜୁନ ଲେଖାରେ ସେମାନଙ୍କର ଭାଇ ଗଲେ ହୋଇନ ତୁମେ ସୁନ୍ଦର ପ୍ରସନ୍ନ ଏବେ କଲ ଦେବତା ମହାଭାରତେ ସାରଳା ଦାସ ଲେଖ ଏକା ଏବେ ପାଇବ କି ମନ ମୋ ସୁନ୍ଦର ଦେବତା ପାଇବ କି ଏବେ ମନ ପାଇଲା କେମିତି ହୋଇଲା ଟିକେ ଦିଅନ୍ତୁ କହି ତୁମେ ନାଖ ବିନ୍ଧା ଠାରୁ ନେଲେ ସୁନ୍ଦର ଜୀବ ହୋଇ ମାତ୍ର ଲାଖ ବିନ୍ଧା ଠାରୁ ଯେବେ ଦେବା କହିନ ବହୁତ ସମୟ ବାବୁରେ ଯିବ ଯେ ବିତୀଣ ପଞ୍ଚ ପାଣ୍ଡବ କୁରାଳ ଶାଳରେ ଥିଲେ ରହି ରାମ ରାତ୍ର ଗୋଟି ବାବା ଏବେ ଗଲାରେ ପାଇ ପାଞ୍ଚାଳ ଦେଶର ରାଜା ଯେ ଦ୍ରୌପଦ ରାଜନ ଏମିତି ଗୋଟିଏ ଲାଖ ଯେ କରିଲେ ନିର୍ମାଣ 7 ତାଳ ପ୍ରମାଣରେ ସ୍ତମ୍ଭ ନିର୍ମାଣ କଲେ କତୁରୀ ସମାନ ପଟାରେ ନେଇ ନ ରଖିଲେ ଗୋଟିଏ ଜଳ ଘଟ ରଖିଲେ ରେ ସେ ପଟା ଉପର ରାଧା ଚକ୍ର ବୁଲୁ ବସିରେ ଆକାଶ ମାର୍ଗର ଚକ୍ର ପରେ ଗୋଟିଏ ରହି ମାଛ ରହି ଅଛି କୁରାଳ ଚକ୍ର ପରି ଚକ୍ର ଆକାଶରେ ବୁଲୁଛି ଯିଏ ଲାଖ ବିନ୍ଧିବାକୁ ରେ ଚଳିଯିବ ଧନୁରେ ଗୁଣ ଦେଇଣ ସେବୁ ଯେ ଟଙ୍କାରିବ ତଳକୁ ଦୃଷ୍ଟି ଉପରକୁ ମୁଷ୍ଟି ପିନ୍ଧିଲେ ମାଛର ବାମ ଚକ୍ଷୁ ଯିବ ଯେ ଫୁଟି ରାଧା ଚକ୍ର ବାଟେ ଶର ଗୋଟି ଗଳି ନ ଯିବ
ମାଛର ବାମ ନେତ୍ରରେ ଶେଷର ଯେ ବାଜିବ ଡାହାଣ ନେତ୍ରରେ ସରରେ ନିକିଳି ନଙ୍ଗଲେ ଦ୍ରୌପଦୀଙ୍କ ପୁଷ୍ପମାଳା ଲମ୍ବାଇବେ ଗଳାରେ ଆଉ ଯାହା କହିଗଲ ହେ ମୋ ପାଇଲା ମନ ଆଉ ଗୋଟେ ପ୍ରଶ୍ନକୁ କର ଅନୁମାନ ପ୍ରଶ୍ନ ବଡ଼ ସୁନ୍ଦର ଏ ଗାଢ଼